ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ଟିପ୍ସକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟିଏ ନୂଆ କାହାଣୀ। ପରିସ୍ଥିତି ମନୁଷ୍ୟକୁ ବନାଏ ନାହିଁ, ମନୁଷ୍ୟ ପରିସ୍ଥିତିକୁ ବନାଏ। ଭାଗ୍ୟ ମନୁଷ୍ୟକୁ ବନାଏ ନାହିଁ, ମନୁଷ୍ୟ ନିଜ ଭାଗ୍ୟକୁ ବନାଏ। ଥରେ ତକ୍ଷଶିଳାରୁ ଶତ୍ରୁମାନେ ଘେରିଗଲେ। ସେନାପତି ଆସି ରାଜାଙ୍କୁ କହିଲେ, ଶତ୍ରୁର ସୈନ୍ୟବଳ ଓ ରାଜ୍ୟବଳ ଆମଠାରୁ ଅଧିକ। ଯୁଦ୍ଧରେ ଆମେ ହାରିଯିବା। ତେଣୁ ଉତ୍ତମ ଏହା ଯେ ଆମେ ଶରଣାଗତ ହୋଇଯିବା, ଅନ୍ୟ କୌଣସି ଉପାୟ ନାହିଁ। ତକ୍ଷଶିଳାର ନରେଶକୁ ସେଇ କଥାଟା ଠିକ୍ ମଧ୍ୟ ଲାଗୁଥିଲା। ଏହି ସମୟରେ ଜଣେ ମହାତ୍ମା ଆସିଗଲେ ଓ କହିଲେ, ତୁମର ଏହି ସେନାପତି ତୁମର ଶ୍ରଦ୍ଧା ଓ ମନୋବଳ ଭାଙ୍ଗୁଛି। ଏହାକୁ ବର୍ତ୍ତମାନ ସେନାପତି ପଦରୁ ହଟାଇ ଦେଇ ସେହି ପଦ ମୋତେ ଦେଇଦିଅ। ମୁଁ ତୁମର ସେନା ନେଇକରି ଯିବି ଏବଂ ନିଶ୍ଚୟ ବିଜୟୀ ହୋଇ ଆସିବି। ପ୍ରଥମେ ତ ରାଜା ଦ୍ୱନ୍ଦ୍ୱରେ ପଡ଼ିଗଲେ, କିନ୍ତୁ ପରେ ସେ ଭାବିଲେ ଯେ ଏହି ମହାତ୍ମାଙ୍କ ବାଣୀରେ ବିଶ୍ୱାସ ଓ ଗଭୀରତା ଅଛି। ତେଣୁ ସେ ନିରାଶାଜନକ ବିଚାର କରୁଥିବା ସେନାପତିର କଥାକୁ ପ୍ରତ୍ୟାଖ୍ୟାନ କରି ମହାତ୍ମାଙ୍କୁ ସେନାପତି ପଦ ପ୍ରଦାନ କରିଦେଲେ। ମହାତ୍ମା ସେନାକୁ ନେଇ ଅଗ୍ରସର ହେଲେ। ଶତ୍ରୁପକ୍ଷର ସେନା ଓ ତକ୍ଷଶିଳାର ସେନା ମଧ୍ୟରେ ଦେବୀଙ୍କର ମନ୍ଦିର ଥିଲା। ମହାତ୍ମା ସେନାକୁ ସେଠାରେ ଅଟକାଇ ସୈନ୍ୟମାନଙ୍କୁ କହିଲେ, ଦେଖ, ଯଦି ଦେବୀ ମା ହଁ କହିବେ ତେବେ ଆମର ବିଜୟ ନିଶ୍ଚିତ। ମୁଁ ଏହି ମୁଦ୍ରା ଫିଙ୍ଗୁଛି। ଯଦି ସିଧା ପଡ଼ିଲା ତେବେ ବିଜୟ ଆମର ହେବ ଏବଂ ଯଦି ଓଲଟା ପଡ଼ିଲା ତେବେ ଆମେ ତୁରନ୍ତ ଫେରିଯିବା। ଏହା କହି ମହାତ୍ମା ନିଜ ମୁଣାରୁ ମୁଦ୍ରା ବାହାର କଲେ ଏବଂ ଉପରକୁ ଫିଙ୍ଗିଲେ। ମୁଦ୍ରା ଭୂମିରେ ସିଧା ପଡ଼ିଲା। ମହାତ୍ମା କହିଲେ, ଦେଖ ଦେଖ, ମୁଦ୍ରା ସିଧା ପଡ଼ିଛି। ଆମର ବିଜୟ ନିଶ୍ଚିତ। ଯଦିଓ ଶତ୍ରୁ ସଂଖ୍ୟାରେ ଅଧିକ, କିନ୍ତୁ ମା ସ୍ୱୀକୃତି ପ୍ରଦାନ କରିଛନ୍ତି, ତେଣୁ ବିଜୟ ଆମର ହିଁ ହେବ। ଏପରି ମହାତ୍ମା ତିନିଥର ମୁଦ୍ରା ଫିଙ୍ଗିଲେ ଏବଂ ତିନିଥର ଯାକ ମୁଦ୍ରା ସିଧା ପଡ଼ିଲା। ଏହାଦ୍ୱାରା ସୈନିକଙ୍କର ମନୋବଳ, ଦୃଢ଼ତା ଓ ଶ୍ରଦ୍ଧାର ସଞ୍ଚାର ହୋଇଗଲା ଏବଂ ସେମାନେ ପୁରା ଉତ୍ସାହପୂର୍ବକ ଯୁଦ୍ଧରେ ଲମ୍ଫ ପ୍ରଦାନ କଲେ। ଦେଖୁ ଦେଖୁ ସେମାନେ ଶତ୍ରୁପକ୍ଷର ବିଶାଳ ସେନା ଉପରେ ଏପରି ଆଧିପତ୍ୟ ବିସ୍ତାର କଲେ, ଯେପରି ହାତୀମାନଙ୍କ ଦଳରେ ସିଂହ। ଅଳ୍ପ ସମୟରେ ହିଁ ଶତ୍ରୁ ସେନା ପରାଜିତ ହେଲା ଏବଂ ତକ୍ଷଶିଳାର ସେନା ବିଜୟ ହୋଇଗଲେ। ସୈନିକ ପ୍ରସନ୍ନତାର କହି ଉଠିଲେ, ଦେବୀ ମାଙ୍କର ଜୟ! ଦେବୀ ମାତା ହିଁ ଆମକୁ ବିଜୟ ପ୍ରଦାନ କରାଇଛନ୍ତି। ମହାତ୍ମା ରହସ୍ୟ ଉଦ୍ଘାଟନ କରି କହିଲେ, ବିଜୟ ଦେବୀ ମାତା ତ କ'ଣ, ତୁମର ବିଶ୍ୱାସ ଓ ଉତ୍ସାହ ହିଁ ପ୍ରଦାନ କରାଇଛି। ତୁମଠାରେ ବିଶ୍ୱାସ ଓ ଜାଗ୍ରତ କରିବା ପାଇଁ ହିଁ ମୁଁ ଏହି ପ୍ରୟୋଗ କରିଥିଲି ଯେ ମୁଦ୍ରା ସିଧା ପଡ଼ିଲେ ବିଜୟ ଆମର ହେବ। ବାସ୍ତବରେ ମୁଦ୍ରାର ଉଭୟ ପାର୍ଶ୍ୱ ଏକ ପ୍ରକାର ହିଁ ଥିଲା। ଏପରି ମୁଦ୍ରା ତୁମର ଶ୍ରଦ୍ଧା ଓ ବିଶ୍ୱାସକୁ ବଢ଼ାଇବା ପାଇଁ ମୁଁ ବନାଇଥିଲି। ଦେଖ, ଏହି ମୁଦ୍ରାର ଉଭୟ ପାର୍ଶ୍ୱ ଏକ ପ୍ରକାର ଅଟେ। ବିଜୟ ତ ତୁମ ବିଶ୍ୱାସର ହୋଇଛି। ଯାହାର ଉତ୍ସାହ ଓ ବିଶ୍ୱାସରେ ମରେ, ସେ ହିଁ ମରିଥାଏ। ଯାହାଠାରେ ବିଶ୍ୱାସ ଓ ଉତ୍ସାହ ତୀବ୍ର ହୋଇଥାଏ, ସେ ବିଲକ୍ଷଣ ସଫଳତା ପ୍ରାପ୍ତ କରେ। ତେଣୁ କୌଣସି ବି ବିକଟ ପରିସ୍ଥିତି ହେଉ, ନିଜ ଧୈର୍ଯ୍ୟ, ଶ୍ରଦ୍ଧା, ବିଶ୍ୱାସ ଓ ଉତ୍ସାହ ହରାଇବା ଅନୁଚିତ ଏବଂ ବୁଦ୍ଧିପୂର୍ବକ ବିଶ୍ଳେଷଣ କରି ଲାଗି ରହିବା ଉଚିତ ଓ ଦୃଢ଼ ରହିବା ଉଚିତ। ଅଟଳ ଓ ଦୃଢ଼ ହୋଇ ସମସ୍ୟାର ସାମ୍ନା କର। ବିଜୟ ତୁମକୁ ହିଁ ଅପେକ୍ଷା କରୁଛି। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।